ନମସ୍କାର। ଆଜି ଆପଣମାନଙ୍କୁ ଆଉ ଏକ ପରିଚିତ ଜଣାଶୁଣା କବୟିତ୍ରୀଙ୍କୁ ପଢ଼ି ଶୁଣାଇବି। ସେ ହେଲେ ଇପ୍ସିତା ଷଡ଼ଙ୍ଗୀ। କେବଳ ନାଁ ହିଁ କାଫି, ଇପ୍ସିତା ଷଡ଼ଙ୍ଗୀ। ତାଙ୍କର ଏକ କବିତା ଦେବୀଙ୍କ ଉପରେ, ଉଠି ଚାଲିବାକୁ ହେବ ପାହାଚ ପରେ ପାହାଚ। କବିତା। ମୋ ଗତିରେ ନା ମୋ ସ୍ଥିତିରେ କି ସ୍ଥବିରତାରେ, ମୋ ଗତିରେ ନା ମୋ ସ୍ଥିତିରେ କି ସ୍ଥବିରତାରେ, ନା ମୋ ଅଭିମାନ ହ୍ରଦରେ କେବେ କିଛି ବଦଳିଥିଲା? କେବେ କିଛି ବଦଳିଥିଲା? ମୁଁ ସଜେଇ ହେଇ ଠିଆ ହେଲି ଘରେ, ତୁମେ କହିଲ ଦେବୀ। ସାଜ ପିନ୍ଧି ଓହ୍ଲେଇଲି ଯୁଦ୍ଧକୁ, ତୁମେ କହିଲ ସଂହାରିଣୀ। ପୀଠରେ ପୂଜିଲ ମୋତେ, ଘାଟରେ କଲେ ବିସର୍ଜନ। ପୀଠରେ ପୂଜିଲ ମୋତେ, ଘାଟରେ କଲେ ବିସର୍ଜନ। ମାଟିର ସ୍ନେହ ଦେଲି, ଶ୍ରଦ୍ଧା ଦେଲି ସମୁଦ୍ରର, ହେଲି ସର୍ବସହା ହେଲି ମୁଁ ଧରିତ୍ରୀ। ଦୟାରେ କ୍ଷମା କଲି ମୁଁ ହେଲି କାତ୍ୟାୟନୀ। ଦୟାରେ କ୍ଷମା କଲି ମୁଁ ହେଲି କାତ୍ୟାୟନୀ। ପ୍ରେମରେ ସାଉଁଟି ସରିଲି ତିଳ ତିଳ। କେବେ ହେଲି ଉର୍ବଶୀ, କେବେ ଅବା ସଙ୍ଗିନୀ, ନିଜ ନାଁରେ ବଞ୍ଚିଲି ବା କେବେ? କେବେ ହେଲି ଉର୍ବଶୀ, କେବେ ଅବା ସଙ୍ଗିନୀ, ନିଜ ନାଁରେ ବଞ୍ଚିଲି ବା କେବେ? ଆଜି କିନ୍ତୁ ବଦଳେଇବାକୁ ହେବ, ଆଜି କିନ୍ତୁ ବଦଳେଇବାକୁ ହେବ ସେ ପୁରୁଣା ଆକାଶରେ ଶିଲଟା। ମାଟିକୁ ଫାଟି ଯାହା କହି ହେବିନି ପଳାୟନ ପନ୍ଥା। ମାଟିକୁ ଫାଟି ଯାହା କହି ହେବିନି ପଳାୟନ ପନ୍ଥା। ଅଭିଶାପର ଆଭୂଷଣରେ ପାଷାଣ କରି ନିଜକୁ ଠିଆ କରେଇବିନି ଆଉ କୋଉ ଋଷି ଦ୍ୱାରରେ। ଅପେକ୍ଷା ବୋଲି ଗୋଟେ ଶବ୍ଦ, ସେ ହେଉ ପଛେ ପୁରୁଷୋତ୍ତମଙ୍କୁ, ଲିଭେଇ ଦେବାକୁ ହେବ ମନରୁ ଆକାଂକ୍ଷାରୁ ଅଳିକ ସବୁ ଅଳି ଭିତରୁ। ଲିଭେଇ ଦେବାକୁ ହେବ ମନରୁ ଆକାଂକ୍ଷାରୁ ଅଳିକ ସବୁ ଅଳି ଭିତରୁ। ଏବେ ପାଦ ଉଠିଛି ମାନେ, ଏବେ ପାଦ ଉଠିଛି ମାନେ ନ ଯୋଉ ନ ତମେ ନୁହେଁ। ଏବେ ପାଦ ଉଠିଛି ମାନେ ନ ଯଯଉ ନ ତମେ ନୁହେଁ। ଉଠି ଚାଲିବ ପାହାଚ ପରେ ପାହାଚ, ଆଉ ପହଞ୍ଚିବାକୁ ହେବ ଗମ୍ଭୀରର ଗର୍ଭଗୃହରେ। ଆଉ ପହଞ୍ଚିବାକୁ ହେବ ଗମ୍ଭୀରରେ ଗର୍ଭଗୃହରେ। ନୀତି ଜାଣୁଥିବା ନୀତି ଜାଣୁଥିବା ପାମରଙ୍କୁ ଶିଖେଇବାକୁ ହେବ ଏବେ ପବିତ୍ରତା। କେଉଁ ଦେହରେ କେମିତି ଥାଏ କେତେ କଥା, ମନରେ ବିନ୍ଦୁ ବିନ୍ଦୁ ଅମୃତ ପରି ସଇତା। ଧନ୍ୟବାଦ। ଅପାଙ୍କର କବିତା ଆକ୍ଚୁଆଲି ମୋତେ ସବୁ ବହୁତ ଭଲ ଲାଗେ, ତ ମୁଁ ଚାହିଁଲି କି ଏ କବିତା ଯେହେତୁ ଦେବୀଙ୍କ ଉପରେ, ତ ପାର୍ବଣର ଅବସରରେ ଆପଣମାନଙ୍କୁ ମୁଁ ଶୁଣିବି। 9 ଜଣ ନାରୀ କବୟିତ୍ରୀଙ୍କ ଭିତରୁ ଇଏ ମଧ୍ୟ ଜଣେ। ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। Thank you.